ଧର୍ମ ଅନୁସାରେ ଏପରି କିଛି ବିଶ୍ୱାସ ରହିଛି ଯାହାକୁ ଆଜି ଯାଏ ମଧ୍ୟ ଲୋକମାନେ ମାନି ଆସୁଛନ୍ତି। ଘରେ କିଛି ଜିନିଷ ରଖିବା ଦ୍ୱାରା ସୁଖ ଶାନ୍ତି ଓ ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଠିକ୍ ସେହିପରି ଯେକୌଣସି ପୂଜାବିଧି ବା ଶୁଭକାମରେ କଳସ ବସାଇବା ବିଧି ବା ପରମ୍ପରା କେବେଠୁ ରହିଆସିଛି ତାହାର କିଛି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆମ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ସବୁବେଳେ ଥାଏ, ବିବାହ ବ୍ରତ ଘର ବା କୌଣସି ପୂଜା ପର୍ବ ଦିନ ଘରେ ପୂର୍ଣ୍ଣ କଳସୀ ବସିଥାଏ। ଏମିତିକି ପିଲାମାନେ ପରୀକ୍ଷା ଦେବାକୁ ଯିବା ସମୟରେ ଘର ବାହାରେ ବାପା ମା ମାନେ ପୂର୍ଣ୍ଣ କଳସୀ ବସାଇଥାନ୍ତି। ସଙ୍କେତ ଥାଏ ଯେ ଏହା ଏକ ଶୁଭର ପ୍ରତୀକ। ହେଲେ କାହିଁକି ଆମେ ପୂର୍ଣ୍ଣ କୁମ୍ଭ ବସାଇବା, ଏହା ପଛରେ ଅସଲ ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ଭାରତୀୟ ସଂସ୍କୃତିର ପଇଡ଼ ବା ନଡ଼ିଆକୁ ଶୁଭର ସଙ୍କେତ ବୋଲି ବୁଝାଯାଇଥାଏ। ବାସ୍ତବିକ କଥା ହେଲା, ପଇଡ଼ ବା ନଡ଼ିଆ ସୁଖ ଓ ସମୃଦ୍ଧିର ସୂଚକ ଅଟେ। ଶୁଭ କାମରେ ଦେବାଦେବୀଙ୍କ ପାଖରେ ନଡ଼ିଆ ଭାଙ୍ଗିବା ପ୍ରଥା ରହିଛି। ଜଳପୂର୍ଣ୍ଣ କଳସ ଉପରେ ପଇଡ଼ ବା ନଡ଼ିଆ ଏକ ଶୁଭ ଚିହ୍ନ ବୋଲି କୁହାଯାଇଥାଏ। ବାସ୍ତୁଶାସ୍ତ୍ର ମତ ଅନୁସାରେ ମୁଖ୍ୟ ଦ୍ୱାରରେ ତଳେ ଦୁଇପଟେ ପୂର୍ଣ୍ଣ କଳସ ସ୍ଥାପନ କରିବା ବା ଚିତ୍ର ଆଙ୍କିବା ଦ୍ୱାରା ଗୃହରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ସର୍ବବିଧି ମଙ୍ଗଳ ହୋଇଥାଏ। ହିନ୍ଦୁ ଧର୍ମର ପ୍ରତ୍ୟେକ ଶୁଭକର୍ମ ଓ ପୂଜାପାଠରେ କଳସର ବ୍ୟବହାର କରାଯିବା ପଛରେ ଏକ ବଡ଼ କାରଣ ହେଲା, ଏହା ମଧ୍ୟ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ତ୍ରିଦେବ ଥାନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ଏଣୁ ଶୁଭ କାମ କରାଯିବା ସମୟରେ ପ୍ରଥମେ କଳସ ପୂଜା କରାଯାଇଥାଏ। ଯଜ୍ଞ ଆଦି ଶୁଭ କାର୍ଯ୍ୟରେ ମାଙ୍ଗଳିକ କଳସ ପୂଜା କରାଯାଇଥାଏ। ମାଟି ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଜଳପୂର୍ଣ୍ଣ କରି ସେଥିରେ ସାତପତ୍ର ଥିବା ଆମ୍ବ ଡାଳ ରଖି ତା ଉପରେ ନଡ଼ିଆ ବା ନାସିଲଗା ପଇଡ଼ ରଖାଯାଇଥାଏ। ଏହାପରେ ଦୁବ ବରକୋଳି ପତ୍ର ଅରୁଆ ଚାଉଳ ଫୁଲ ଆଦି ଦେଇ ତାହାକୁ ପ୍ରଥମେ ପୂଜା କରି ଆରାଧ୍ୟ ଦେବତାଙ୍କୁ ଆବାହନ କରାଯାଇଥାଏ। କଳସ ମୂଳରେ ସ୍ୱୟଂ ବ୍ରହ୍ମା, ମଧ୍ୟଭାଗରେ ଭଗବାନ ଶିବ ଏବଂ ଅଗ୍ରଭାଗରେ ଗୋଲକ ବିହାରେ ବିଷ୍ଣୁ ରହିଥାନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।